ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 30 ଡିସେମ୍ବର ସୋମବାର ଅମାବାସ୍ୟା ପଡ଼ୁଅଛି ଏବଂ ଏହାକୁ ଆମେମାନେ ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା ବୋଲି କହୁଛେ। ତା ସହିତ ଯେହେତୁ ଏହା ସୋମବାର ଦିନ ପଡ଼ୁଅଛି, ଏହାକୁ ସୋମବତୀ ଅମାବାସ୍ୟା ବୋଲି କୁହାଯାଏ। ଏହି ଦିନ ପିଠା ଏବଂ ଗଇଁଠା, ଯାହାକୁ ଆମେ ଅଟକାଳି ବି କହୁ, ଏଥିରେ ବଉଳ ପକାଇ ବା ବଉଳ ଫୁଲ ପକାଇ ପୂଜା କରାଯାଏ ଘର ଠାକୁରଙ୍କ ପାଖରେ ଏବଂ ଏହି ପର୍ବ ଶ୍ରୀମନ୍ଦିରରେ ବି ପାଳନ କରାଯାଉଛି। ଏବଂ ଆପଣମାନଙ୍କ ଭିତରୁ ଯଦି ୟାଠାରୁ ଅଧିକ ଆଉ କିଛି ବଉଳ ଅମାବାସ୍ୟା ବିଷୟରେ ଯଦି ଜାଣିଛନ୍ତି, ଦୟାକରି କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଗୋଟିଏ ଉପାୟ ବତାଇବି। ଏହା ବର୍ଷର ସବୁଠାରୁ ଶେଷ ଅମାବାସ୍ୟା। ଦର୍ଶକ ବନ୍ଧୁ, ଏହି ଅମାବାସ୍ୟାରେ ଧନ ପ୍ରାପ୍ତି ସହିତ ଯଦି ଆପଣଙ୍କର ପରିବାରରେ କଳି ଝଗଡ଼ା ଲାଗି ରହୁଛି, ଏମିତି 5ଟି ଚମତ୍କାର ଉପାୟ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବତାଇବି ଏବଂ ସବୁଠାରୁ ଶେଷ ଉପାୟଟି, ଏହି ଗୋଟାଏ ଉପାୟ କରିବା ମାତ୍ରେ ଆପଣଙ୍କ ଜୀବନର ସବୁ ସଙ୍କଟ ଦୂର ହୋଇଯିବ। ଏହା ବହୁତ ଚମତ୍କାରୀ ଉପାୟ ଏବଂ ସବୁଠାରୁ ସରଳ ଉପାୟ ଅଟେ। ଭିଡ଼ିଓଟି ଆଜି ଅପଲୋଡ଼ ହୋଇଛି, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ଯଦି ସେହି ଜିନିଷ ସବୁ ନାହିଁ, ଆପଣ ଆଣିକରି କାଲି ସନ୍ଧ୍ୟା ସୁଦ୍ଧା 30 ଡିସେମ୍ବର ସୋମବାରର ସନ୍ଧ୍ୟା ସୁଦ୍ଧା ଆପଣମାନେ ଏହି ଉପାୟକୁ କରିଦେବେ। ଦେଖିବେ ଆପଣଙ୍କର ମନସ୍କାମନା କିପରି ପୂରଣ ହେଉଛି, ଆପଣଙ୍କ ସହିତ କିପରି ଚାରିଆଡ଼ୁ ଚମତ୍କାର ହେବାରେ ଲାଗିଛି। ତେଣୁ ଆପଣମାନେ ଏହି ଉପାୟକୁ ଥରୁଟିଏ ନିଜ ଜୀବନରେ କରି ଦେଖନ୍ତୁ, ଯାହା ବି ସମସ୍ୟା ଆସୁଛି। ଏବଂ ସବୁ ଅମାବାସ୍ୟା ପିତୃଙ୍କୁ ମଧ୍ୟ ସମର୍ପିତ ଅଛି। ଯେଉଁମାନେ ପିତୃଦୋଷରେ ପୀଡ଼ିତ ଅଛନ୍ତି, ଯାହାର ବିବାହ ହେଉନାହିଁ, ବିଳମ୍ବ ହେଉଛି, ସନ୍ତାନ ପ୍ରାପ୍ତି ହେଉନାହିଁ, ଏ ସବୁ ଉପାୟର ଗୋଟିଏ ସମାଧାନ ଅମାବାସ୍ୟା ଏବଂ ଯାହାକି ପଡ଼ୁଅଛି ସୋମବତୀ ଅମାବାସ୍ୟା, ଯାହା ବଉଳ ଅମାବାସ୍ୟା, ବର୍ଷର ଶେଷ ଅମାବାସ୍ୟା। ତେଣୁ ଜମା ବି ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ସୋମବାରର ସନ୍ଧ୍ୟା ସୁଦ୍ଧା ଆପଣମାନେ ଏହି ଉପାୟକୁ କରିଦିଅନ୍ତୁ। ଯଦି ଆପଣଙ୍କର କୌଣସି ମନସ୍କାମନା ବି ଅଛି, ଏହାକୁ ପୂରଣ କରିବା ପାଇଁ ଏହି ଉପାୟ ବି ଆପଣମାନେ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ସେହି 5ଟି ଉପାୟ କ'ଣ ଆଗକୁ ବତାଇବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ଟିଏ କରିଦିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଏବେ ଦର୍ଶକ ବନ୍ଧୁ, ପ୍ରଥମ ଉପାୟଟି ଜାଣିବା ଧନ ପ୍ରାପ୍ତି ପାଇଁ। ଧନ ପ୍ରାପ୍ତି ପାଇଁ ଆମେ ସମସ୍ତେ ବହୁତ ଚେଷ୍ଟା କରିଥାଉ, କିନ୍ତୁ ଗୋଟିଏ ଦିନ ଏମିତି ଥାଏ ବହୁତ ଖାସ୍ ଅଟେ। ଏହି ଖାସ୍ ଦିନମାନଙ୍କରେ ଖାସ୍ ଉପାୟ କେବଳ ମୋ ପ୍ରିୟ ଦର୍ଶକମାନଙ୍କ ପାଇଁ। ପାଖରେ ଥିବା ଯେକୌଣସି ବି ଓସ୍ତ ଗଛ ପାଖକୁ ଯିବେ। ଓସ୍ତ ଗଛ, କେବଳ ଓସ୍ତ ଗଛ ନୁହଁ, ସେଠି ବରଗଛ ବି ଥିବ ଏବଂ 2 ଓସ୍ତ ଗଛ ଏବଂ ବରଗଛର ପୂଜା ବି କରାଯାଉଥିବ। ଏହି ଅମାବାସ୍ୟା ଦିନଠାରୁ ଯଦି ଆପଣମାନେ ବହୁତ କରଜରେ ପଡ଼ୁଛନ୍ତି ବା ଜୀବନର ଉନ୍ନତି ହେଉନାହିଁ, ଧନଜନିତ ସମସ୍ୟା ପାଇଁ ଅମାବାସ୍ୟାର ରେମିଡ଼ିଟି ବହୁତ କାମ ଦେବ। ଆପଣମାନେ କ'ଣ କରିବେ, ଏହି ଅମାବାସ୍ୟା ଦିନ ବା ସୋମବାର ଦିନ 30 ଡିସେମ୍ବର ସକାଳ ସମୟରେ ଗୋଟିଏ ତମ୍ବା ଢାଳରେ କିଛି ଚିନି ଏବଂ ହଳଦୀ ପକାଇ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ଓସ୍ତ ଗଛ ମୂଳେ ପାଣି ଢାଳିବେ। ସନ୍ଧ୍ୟା ସମୟରେ ଗୋଟିଏ ସୋରିଷ ତେଲର ଦୀପ ସେହି ଓସ୍ତ ଗଛ ମୂଳେ ଜାଳିଦେବେ। ବାସ୍ କେବଳ ଏତିକି। ଓସ୍ତ ଗଛ ମୂଳେ ଅମାବାସ୍ୟା ଦିନ ଦୀପ ଜାଳିବାର ଅର୍ଥ ପିତୃଙ୍କର ପୀଡ଼ା, ପିତୃଦୋଷରୁ ଆପଣମାନେ ମୁକ୍ତି ପାଇବେ। ଅମାବାସ୍ୟା ଦିନ ଓସ୍ତ ଗଛର ପୂଜାର ମହତ୍ଵ ଏହା ଯେ ଆପଣ ଲକ୍ଷ୍ମୀ ପ୍ରାପ୍ତି ପାଇଁ କରୁଛନ୍ତି। ଦ୍ୱିତୀୟ ଉପାୟଟି, ଯଦି ଆପଣମାନେ ଘରେ ସ୍ଥିର ଲକ୍ଷ୍ମୀ ପ୍ରାପ୍ତ ଚାହୁଁଛନ୍ତି, ତେବେ କ'ଣ କରିବେ, ଗୋଟିଏ ଓସ୍ତ ଗଛର ପତ୍ର ନେଇଯିବେ। ସେହି ଓସ୍ତ ଗଛ ପତ୍ରରେ କିଛି ଚିନି ବା କୌଣସି ଧଳା ରଙ୍ଗର ମିଠା ପ୍ରସ୍ତୁତ କରନ୍ତୁ କିମ୍ବା ବାହାରୁ କିଣିକରି ଆଣନ୍ତୁ। ବାସ୍ କିଛି ନାହିଁ, କେବଳ ଚିନିକୁ ରଖିକରି ଓସ୍ତ ଗଛ ମୂଳେ ବାସ୍ ଥୋଇ ଦିଅନ୍ତୁ। ବାସ୍ ଏତିକି କାମ କରିବାର ଅଛି। ଦେଖିବେ ଆପଣଙ୍କ ଜୀବନର ଉନ୍ନତି ମାଙ୍କ ଦୟାରୁ କିପରି ଆଗକୁ ହେଇ ଯାଉଛି, କିନ୍ତୁ ଏହାକୁ ପ୍ରତି ଅମାବାସ୍ୟାରେ କରିବେ। ତୃତୀୟ ଉପାୟ, ଅମାବାସ୍ୟାକୁ ଅମାବାସ୍ୟା ନିଜର ସାମର୍ଥ୍ୟ ମୁତାବକ
ଗରିବମାନଙ୍କର ଭୋଜନ କରାନ୍ତୁ, ଗରିବମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଅମାବାସ୍ୟାକୁ ଅମାବାସ୍ୟା କିମ୍ବା ଶନିବାରକୁ ଶନିବାର ଅମାବାସ୍ୟା ଦିନଟି ବହୁତ ଭଲ। ଆପଣଙ୍କର ସବୁ ଗ୍ରହ ପୀଡ଼ା, ଗ୍ରହ ଶାନ୍ତି ବି ହେବ, ପିତୃଦୋଷରୁ ମୁକ୍ତି ପାଇବେ, ଘରୁ କରଜ ମୁକ୍ତି ହେବ। ଏସବୁ ଉପାୟ ଅମାବାସ୍ୟା ଦିନ କରିଲେ ବହୁତ ଭଲ। ଆପଣ କ'ଣ କରନ୍ତୁ, ପ୍ରତି ଅମାବାସ୍ୟାରୁ ଅମାବାସ୍ୟା ଗୋଟିଏ ମାସ ଟଙ୍କାଟେ ସଞ୍ଚୟ କରନ୍ତୁ। 30 ଟଙ୍କା ଯଦି ପାଖରେ କିଛି ବି ନାହିଁ, 30 ଟଙ୍କା ବି ତ ଆପଣ ଗୋଟିଏ ଗରିବ ବ୍ୟକ୍ତିଙ୍କୁ ଦେଇପାରିବେ। ଯଦି ଆପଣଙ୍କ ପାଖରେ ସେତିକି ସାମର୍ଥ୍ୟ ଅଛି, ଗୋଟିଏ ଭୋଜନ ବି ଆଣି ନିଜେ ଘରେ ପ୍ରସ୍ତୁତ କରନ୍ତୁ, ଗରିବ ବ୍ୟକ୍ତିଙ୍କୁ ଦେବା ଅମାବାସ୍ୟାକୁ ଅମାବାସ୍ୟା ପ୍ରାରମ୍ଭ କରିଦିଅନ୍ତୁ। ଏହା ବହୁତ ଭଲ ଅଟେ। ଚତୁର୍ଥ ଉପାୟ, ଅମାବାସ୍ୟା ଦିନ ଶନି ଦଶାରୁ, ଶନି ପୀଡ଼ାରୁ ମୁକ୍ତି ପାଇବା ପାଇଁ ଆପଣମାନେ କ'ଣ କରିବେ? ଛତା, କଳା ରଙ୍ଗର ବସ୍ତ୍ର, କମଳ ଏବଂ କିଛି କଳା ରାଶି, ଚପଲ, ବସ୍ତ୍ର, କିଛି ଖାଦ୍ୟ, ଯାହା ବି ଗୋଟିଏ ଗରିବ ଏବଂ ଛତା ଗରିବ ବ୍ୟକ୍ତିଙ୍କୁ ଦେବେ। ଗରିବ ବ୍ୟକ୍ତିଙ୍କୁ ଅମାବାସ୍ୟା ଦିନ ଏହିସବୁ ଜିନିଷ ଦାନ କରିବା ଦ୍ୱାରା ଶନି ଦଶା, ଶନି ପୀଡ଼ାରୁ ମୁକ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ଗରିବ ଏବଂ ଅସହାୟ ବ୍ୟକ୍ତିଙ୍କର ସାହାଯ୍ୟ କରିଥାଏ, ତାକୁ କେବେ ବି ଶନି ପୀଡ଼ା ପଡ଼ିନଥାଏ, ଶନି ଦଶା କେବେ ବି ତା ଜୀବନରେ ଆସିନଥାଏ। ତେଣୁ ଯଦି ଆପଣମାନଙ୍କୁ କେହି ଆଷ୍ଟ୍ରୋଲୋଜିଷ୍ଟ କହିଛି ଯେ ଆପଣ ଶନି ଦଶାରେ ଚାଲିଛି ବା ଶନି ଦଶା ପାଇଁ ଏମିତି ଜୀବନରେ ଘଟୁଛି, ଗରିବ ଅସହାୟ ବ୍ୟକ୍ତିଙ୍କର ସାହାଯ୍ୟ କରିବା ଆରମ୍ଭ କରିଦିଅନ୍ତୁ। କର୍ମ ଦ୍ୱାରା ମଣିଷ ତାର ଭାଗ୍ୟ ବଦଳାଇ ଦେବ। ଆଜ୍ଞା, ଥରୁଟିଏ ଏହି ଉପାୟକୁ କରିକି ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛନ୍ତି, ତେବେ ଆପଣମାନେ ଏହି ଉପାୟକୁ, ଯେଉଁ ଉପାୟଟି ଆପଣଙ୍କୁ ସହଜ ଲାଗୁଛି, ନିଶ୍ଚୟ କରନ୍ତୁ। ଏବେ ଆଉ ଗୋଟିଏ ଉପାୟ ଆପଣମାନଙ୍କୁ କହୁଛି। ଶିବ ମନ୍ଦିରରେ ଗୋଟିଏ ଢାଳ ତମ୍ବା ଢାଳରେ ପାଣି ନିଅନ୍ତୁ, କଳା ରାଶି ପକାନ୍ତୁ ଏବଂ ସେଥିରେ କିଛି ଗାଈର କଞ୍ଚା କ୍ଷୀର ପକାନ୍ତୁ। ପକାଇ କରି ମହାଦେବଙ୍କ ଉପରେ ଅଭିଷେକ କରାନ୍ତୁ। ସେହି ଯାହା କଳା ରାଶି ଏବଂ କଞ୍ଚା କ୍ଷୀର ଜଳରେ ପକାଇ ମହାଦେବଙ୍କର ଅଭିଷେକ କରିବା ଦ୍ୱାରା ମଣିଷ ଶନି ପୀଡ଼ାରୁ ମୁକ୍ତି ପାଇଥାଏ। ଯଦି କଞ୍ଚା କ୍ଷୀର ନାହିଁ, ଆପଣ ନିଜ ଭାବରୁ ହିଁ ଭାବନ୍ତୁ ଯେ ଆପଣ କଞ୍ଚା କ୍ଷୀର ଅର୍ପଣ କରିଛନ୍ତି ବୋଲି ଏବଂ କଳା ରାଶି ପକାଇ ମହାଦେବଙ୍କ ପାଖରେ ଅର୍ପଣ କରିବାର ଅର୍ଥ ଏହା, ଶନି ପୀଡ଼ାରୁ ଆପଣମାନେ ମୁକ୍ତି ପାଇବେ। ଏବଂ ଏହାକୁ ଅର୍ପଣ କଲାବେଳେ ଓମ୍ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ କିମ୍ବା ମହାଦେବଙ୍କର ଯେକୌଣସି ବି ମନ୍ତ୍ର ଆପଣମାନେ ଜପ କରିପାରିବେ। ମହାଦେବ ହେଉଛନ୍ତି ବହୁତ ଦୟାଳୁ। ଯାହା ଆପଣଙ୍କ କର୍ମରେ ନଥିବ, ତାହା ଭଗବାନ ନିଶ୍ଚୟ ଦେବେ। ଦେବତା ଆମ ଭାଗ୍ୟରେ ଯାହା ଅଛି ପୂଜା କରିବା ଦ୍ୱାରା ଦେଇଦିଅନ୍ତି ଏବଂ ମହାଦେବ ହେଉଛନ୍ତି ଏମିତି ଏକ ଦେବ ଯାହାକି ଭାଗ୍ୟରେ ଯାହା ନାହିଁ ତାହା ଦେଇଦିଅନ୍ତି। ଯାହା ମଣିଷର ଭାଗ୍ୟରେ ନଥାଏ ତାହା ଦିଅନ୍ତି ସ୍ୱୟଂ ଦେବାଦିଦେବ ମହାଦେବ। ଏବେ ପଞ୍ଚମ ଉପାୟଟି ଏବଂ ସବୁଠାରୁ ଚମତ୍କାରୀ ଉପାୟଟି, ଯଦି ଆଖପାଖରେ କୌଣସି ହନୁମାନ ମନ୍ଦିର ଅଛି, ଏହା ସବୁଠାରୁ ଭଲ ଉପାୟଟିଏ। ଗୋଟିଏ ନଡ଼ିଆ ନେଇକରି ଆସନ୍ତୁ ଏବଂ ମୂଲି ଧାଗା, ଯାହାକୁ ଆପଣମାନେ ବରଗଛ, ଓସ୍ତଗଛ ପୂଜା ସମୟରେ ବସ୍ତ୍ରଦାନ ଦିଅନ୍ତି, ମୂଲିକୁ ବାନ୍ଧନ୍ତି, କଦଳୀ ବୃକ୍ଷ, ଅଁଳା ବୃକ୍ଷ ଏସବୁରେ ବାନ୍ଧନ୍ତି, ସେହି ମୂଲି ବା ଧାଗାକୁ ନେଇକରି ଆସିବେ। ଏହାକୁ 7 ଥର ଗୁଡ଼ାଇ ଦେବେ। ଗୁଡ଼ାଇବା ବେଳେ ନିଜର ମନସ୍କାମନାକୁ ହନୁମାନଙ୍କୁ କହିବେ ଏବଂ ଏହା ଶତ୍ରୁ ପୀଡ଼ାରୁ ବି ଆପଣମାନଙ୍କୁ ମୁକ୍ତି କରିପାରିବ। ଯେକୌଣସି ସମସ୍ୟା ଥାଉ ନା କାହିଁକି, ଏହି ଉପାୟଟି କରି ହନୁମାନଙ୍କ ପାଖରେ ଅର୍ପଣ କରିଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନର ସମସ୍ୟା କିପରି ଦୂର ହୋଇଯାଉଛି। ଏବଂ ପ୍ରତି ଅମାବାସ୍ୟାକୁ ଅମାବାସ୍ୟା ଆପଣଙ୍କ ଘରକୁ ବହୁତ ସୁନ୍ଦର ସଫାସୁତୁରା କରନ୍ତୁ। ଅମାବାସ୍ୟା, ପୂର୍ଣ୍ଣିମା, ଗୁରୁବାର, ସଂକ୍ରାନ୍ତି ଏହି 4 ଦିନ ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ଅଟେ। ଯଦି ଆପଣମାନେ ମୁଖ୍ୟ ଦ୍ୱାରକୁ ପୂଜା କରନ୍ତି ଏବଂ ଏହି ଦିନମାନଙ୍କରେ ପବିତ୍ର ବୃକ୍ଷମାନଙ୍କ ପାଖରେ ଦୀପଦାନ କରନ୍ତି, ଆପଣଙ୍କୁ 100 ଗୁଣ ଫଳପ୍ରାପ୍ତି ହେବ। ତା ସହିତ ଯଦି ଆପଣମାନଙ୍କ ଘରେ ଏହି ପର୍ବ ପାଳନ କରାଯାଏ, ଗଇଁଠା, ଅଟକାଳି ବା ପିଠା ତ ନିଶ୍ଚୟ ପ୍ରସ୍ତୁତ ହେଉଥିବ। ଏହାକୁ ପ୍ରସ୍ତୁତ କରି ପ୍ରଭୁଙ୍କ ପାଖରେ ବା ନିଜ ଭଗବାନଙ୍କ ପାଖରେ, ନିଜ ଘରର ଠାକୁରଙ୍କ ପାଖରେ ନିଶ୍ଚୟ ଚଢ଼ାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଅନ୍ୟ କୌଣସି ବିଷୟ ଉପରେ ଆପଣମାନଙ୍କୁ ଜାଣିବାର ଇଚ୍ଛା ଅଛି କିମ୍ବା ମନରେ କୌଣସି ପ୍ରଶ୍ନ ଅଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରି ପାରନ୍ତି। ଏହି ଅମାବାସ୍ୟା ଦିନର
ସନ୍ଧ୍ୟା ସମୟରେ ଯେଉଁ ଦୀପ ଆପଣମାନେ ଓସ୍ତ ଗଛ ମୂଳେ ଅର୍ପଣ କରିବେ, ମନେ ରଖିବେ ଅନ୍ଧାର ପୂର୍ବରୁ ଆପଣମାନଙ୍କୁ ଓସ୍ତ ଗଛ ମୂଳେ ଦୀପଦାନ ଦେବାର ଅଛି। 5ଟା 15 ଯେହେତୁ ଏବେ ଶୀତ ଦିନ ଚାଲୁଛି, 5ଟା 15 ପୂର୍ବରୁ 5ଟାରୁ 5ଟା 15 ପୂର୍ବରୁ ଓସ୍ତ ଗଛ ମୂଳେ ଦୀପଦାନ ଲକ୍ଷ୍ମୀଙ୍କ ପାଇଁ ନିହାତି କରନ୍ତୁ। ତେବେ ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଗାମୀ ଏକ ସୁନ୍ଦର ଭିଡ଼ିଓରେ।